ଓଡ଼ିଶା ଗସ୍ତର ଶେଷ ଦିନରେ ଶାହାଙ୍କ ଜୋରଦାର ଶୋ ଜନତା ମଇଦାନ ମହାସମାବେଶରେ ସିଧାସଳଖ ନବୀନଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଅଭିଭାଷଣରେ ବିଜେଡି ସରକାର ଉପରେ ପ୍ରବଳ ବର୍ଷିଛନ୍ତି କହିଛନ୍ତି ବିଗତ 17 ବର୍ଷ ଭିତରେ ଓଡ଼ିଶାର ବିକାଶ ପାଇଁ କିଛି ବି କରିନାହାନ୍ତି ନବୀନ ସରକାର ବରଂ ରାଜ୍ୟରେ ବଢ଼ିଛି ବେରୋଜଗାରୀ ଦାରିଦ୍ର୍ୟ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଟ୍ରାନ୍ସଫର୍ମର ପୋଡ଼ିଗଲେ ଯେମିତି ତାକୁ ଉପାଡ଼ି ଫିଙ୍ଗି ଦିଆଯାଏ ସେହିଭଳି ନବୀନ ସରକାରଙ୍କୁ ଉପାଡ଼ି ଫିଙ୍ଗି ଦିଅ ବୋଲି ସମବେତ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଶାହା ଓଡ଼ିଶାରେ ବିଜେପିର ଅଭ୍ୟୁଦୟ ନବୀନ ବାବୁଙ୍କ ନିଦ ହଜାଇ ଦେଇଛି ବୋଲି ତାତ୍ସଲ୍ୟ କରିଛନ୍ତି ଅମିତ ଶାହା ପୁରା ସମାବେଶରେ କେନ୍ଦ୍ରମନ୍ତ୍ରୀ ବରିଷ୍ଠ ନେତା ସମସ୍ତେ ବିଜେଡି ସରକାରଙ୍କୁ କରିଛନ୍ତି ଜୋରଦାର ସମାଲୋଚନା ନିଜ ଅଭିଭାଷଣରେ ଆରମ୍ଭରୁ ନବୀନଙ୍କ ନାଁ ନେଇ କଟାକ୍ଷ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଶନ 120 ପାଇଁ ହଜାର ହଜାର କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର साल की बीजेडी की सरकार का हिसाब मांगने आया हूं जहां भारतीय जनता पार्टी की सरकारें हैं वहां 18 साल में विकास 1 से लेकर 100 तक बढ़ गया मगर ये ओडिशा ओडिशा का विकास जस का तस रहेगा विकास गांव तक पहुंचता ही नहीं है अब बताओ भाइयों गांव में ट्रांसफॉर्मर जल जाता है तो क्या करते हैं अरे ऐसे नहीं यार जोर से बताओ क्या करते हैं और एक बार बताओ क्या करते हैं और एक बार बताओ क्या करते हैं बदल देते हैं ना बदल देते हैं ना बदलिए मत उखाड़ कर फेंक दीजिए एबीजेडी सरकार को ତେବେ ଅମିତ ଶାହାଙ୍କ ଗର୍ଜନରେ କମ୍ପିଛି ପୁରା ଜନତା ମଇଦାନ ଶାହା କହିଛନ୍ତି ଓଡ଼ିଶାର ବିକାଶ ପାଇଁ ବିଜେପି ସରକାର ଆସିବା ଦରକାର ମୋଦିଙ୍କ ନେତୃତ୍ୱରେ ସାରା ଦେଶରେ ବିକାଶର ଧାରା ବହୁଛି ବିଜୁଳି ପାଣି ଶିଳ୍ପ ପର୍ଯ୍ୟଟନ ସବୁକିଛି ସମ୍ଭବ ହୋଇଛି ଓଡ଼ିଶାରେ ଏସବୁ କରିବା ନବୀନ ବାବୁଙ୍କ ସାମର୍ଥ୍ୟରେ ନାହିଁ ବୋଲି ତାତ୍ସଲ୍ୟ କରିଛନ୍ତି ଅମିତ ଶାହା ଏକ ଏସି ସରକାର ଲାଇଏ ଯୋ ନରେନ୍ଦ୍ର ମୋଦି କେ ନେତୃତ୍ୱ ମେ ओडिशा का विकास कर पाए नरेंद्र मोदी के नेतृत्व में ओडिशा को दुनिया का सबसे बड़ा यात्रा का धाम बना पाए टूरिज्म का स्पॉट बना पाए यहाँ उद्योग लगा पाए रोजगारी लाए हर घर में बिजली पहुंचाए हर घर में पानी पहुंचाए एक ऐसी सरकार बनाने मैं आपको बताना चाहता हूं मित्रों नवीन बाबू के बूते की बात नहीं है आपको लगता है नवीन बाबू ऐसा कर सकते हैं लगता है मित्रों यहां पर आप सबने एक भारतीय जनता पार्टी की मजबूत सरकार बनानी पड़ेगी तब जाकर ओडिशा का विकास हो रहा है ସେହିପରି ଅନୁଦାନକୁ ନେଇ ମଧ୍ୟ ଟାର୍ଗେଟ୍ କରିଛନ୍ତି ମୋଦି ସରକାର ବିଗତ 3 ବର୍ଷ ଭିତରେ ପ୍ରାୟ 4 ଲକ୍ଷ କୋଟିର ଅନୁଦାନ ଓଡ଼ିଶାକୁ ଦେଇସାରିଛନ୍ତି ଦିଲ୍ଲୀରୁ ଆସିଥିବା ସେ ଅର୍ଥ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସତ୍ରହ ସାଲ କି ବିଜେଡି କି ସରକାର କା ହିସାବ ମାଙ୍ଗନେ ଆୟା ହୁଁ ତୋ 3 ସାଲ କେ ଅନ୍ଦର 3,94,000 କରୋଡ଼ ରୁପିଆ ମତଲବ 4 ଲକ୍ଷ କରୋଡ଼ ରୁପିଆ ଦେନେ କା କାମ କିଆ ଭାଇ ମୈନେ ତୋ ହିସାବ ଦେ ଦିଆ ଅବ ବାରି ନବୀନ ବାବୁ ଆପକି ହେ 4 ଲକ୍ଷ କରୋଡ଼ ରୁପିଆ ଯୋ ନରେନ୍ଦ୍ର ମୋଦି ସରକାର ନେ ଦିଲ୍ଲୀ ସେ ଭେଜା ହେ ଓ କହାଁ ଗୟା କହାଁ ଗୟା ହଜାର ହଜାର କର୍ମକର୍ତ୍ତାଙ୍କ ସମାଗମ ଶାହାଙ୍କୁ କରିଛି ଉତ୍ସାହିତ ଏ ସମାଗମ ରାଜ୍ୟରେ ପରିବର୍ତ୍ତନର ଆଭାସ ଦେଉଛି ବୋଲି କହିଛନ୍ତି ଅମିତ ଶାହା ଏଥିସହିତ ସମାବେଶରେ ହିଁ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଅମିତ
वहां बैठा हुआ हर कार्यकर्ता 50-50 घर में जाकर नरेंद्र मोदी जी का संदेश देगा क्या? जरा जोर से बोलिए, देगा क्या? कमल का निशान पहुंचाएगा, भाजपा को पहुंचाएगा, समृद्ध तो ओडिशा का संकल्प पहुंचाएगा, रोजगारी से युक्त ओडिशा का संकल्प पहुंचाएगा, विकसित ओडिशा का संकल्प पहुंचाएगा। भाजपा की सरकार बनाएंगे, 2/3 बहुमत से बनाएंगे, 120 सीटों के साथ बनाएंगे। ଖାଲି ଅମିତ ଶାହ ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ବି ଟାର୍ଗେଟ୍ କରିଛନ୍ତି। ଦୀର୍ଘ 17 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ରାଜ୍ୟର ବିକାଶ ପାଇଁ କିଛି କରିନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ନଗଡ଼ା, ଶିଶୁ ମୃତ୍ୟୁ ଏବଂ ଦାନା ମାଝି ଭଳି ଘଟଣା ପାଇଁ ଓଡ଼ିଶା ଆଜି ଲଜ୍ଜିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସଭାପତି କହିଲେ ଯେ ଆମେ 120 ଜିତିବୁ, ଆପଣଙ୍କ ମନରେ ସନ୍ଦେହ ହେଲା। ଅମିତ ଶାହ ମହାଶୟ କହିଲେ ଯେ ନବୀନ ବାବୁ, ଆପଣ ଯେବେ ନିର୍ବାଚନ ହେବ, ଯେବେ ନିର୍ବାଚନ ହେବ, ଫଳ ଯୋଉଦିନ ବାହାରିବ 10:30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 10:30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଇଏ ବିଶାଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଇଏ ଜନସଭା ନୁହେଁ, ଇଏ ବିଶେଷ କାର୍ଯ୍ୟକର୍ତ୍ତା ସମ୍ମିଳନୀ। 36,000 ବୁଥରୁ ଆସିଥିବା କାର୍ଯ୍ୟକର୍ତ୍ତା ସୈନିକ ଆଜି ଅମିତ ଶାହଙ୍କ ଆହ୍ୱାନକୁ ସାକାର କରିବା ପାଇଁ ଏକାଠି ହୋଇଛି। ସେପଟେ ଆଟାକ୍ ପରେ କାଉଣ୍ଟର ଆଟାକ୍, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ମନ୍ତବ୍ୟକୁ କାଉଣ୍ଟର କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଦେବ, ବିଧାୟକ ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ଅମିତ ଶାହଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ଏମ୍ଏସ୍ପି ନେଇ ଅମିତ ଶାହା ଭୁଲ ତଥ୍ୟ ଦେଉଥିବା କହିଛି ବିଜେଡି। ସେହିଭଳି ବିଜେପି ଶାସିତ ରାଜ୍ୟରେ ବି ନଗଡ଼ା ଏବଂ ଦାନା ମାଝି ଭଳି ଘଟଣା ସାମ୍ନାକୁ ଆସିଥିବା ବିଜେଡି ଅଭିଯୋଗ ଆଣିଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସରକାର ଚାଷୀଙ୍କ ଯେତିକି ପଦକ୍ଷେପ ନେଇଛି, ଭାରତୀୟ ଜନତା ପାର୍ଟି ଶାସିତ କୌଣସି ରାଜ୍ୟ ସରକାର ନେଇନି। ବାରମ୍ବାର ଉଠି ଦାନା ମାଝି କଥା, ନଗଡ଼ା କଥା କହିକି ଆପଣ ଭାବୁଛନ୍ତି ବୋଧେ ଭାରତରେ କୋଉଠି ହେଉନି, ଏଟା କେବଳ ଓଡ଼ିଶାରେ ହେଉଛି ଏବଂ ଏହା ପାଇଁ ବିଜୁ ଜନତା ଦଳ ସରକାର ଦାୟୀ। ଯଦି ଏଟା ସାରା ଭାରତ ବର୍ଷରୁ ତା ପାଇଁ ତାହେଲେ ଏନ୍ଡିଏ ସରକାର ଦାୟୀ, ଯୋଉଠି ଆପଣ ଆମକୁ ପାଳୁଛନ୍ତି ବାରମ୍ବାର ଏବଂ କଟାକ୍ଷ ଦେବାରେ ପଛଘୁଞ୍ଚା ଦେଉନାହାନ୍ତି। ଆପଣ ମଧ୍ୟ ଜାଣିବା ଦରକାର ଯେ ଆପଣଙ୍କ ୟୁପି ସରକାର ବର୍ତ୍ତମାନ ମଧ୍ୟ ବିନା ଅକ୍ସିଜେନ୍ରେ ଅନେକ ପିଲା ମରିଗଲେ। ଯେହେତୁ ଭୁଲ ଭାଲ ତଥ୍ୟକୁ ବଡ ପାଟିରେ କହିବା ତାଙ୍କ ଦଳର ଅଭ୍ୟାସ ଗୋମେଶ କିଓରୀକୁ, ତେଣୁକରି ସେ ନିରବ ହେବାକୁ ବାଧ୍ୟ ହୋଇଛନ୍ତି। ଆଉ ଥରେ ସେ ପ୍ରଶ୍ନ ମୁଁ ଦୋହରାଇବାକୁ ଚାହେଁ, ଓଡ଼ିଶାରୁ ନଉଛ କେତେ, ଓଡ଼ିଶାକୁ ଦଉଛ କେତେ? ଗୋଟିଏ ମାସ ସମୟ ଦେଲୁ, ଗୋଟିଏ ମାସ ସମୟ ଭିତରେ ତୁମେ ଆମକୁ ଉତ୍ତର ଦିଅ, ନହେଲେ ସେ ଉତ୍ତର ଆମ ତରଫରୁ ପ୍ରସ୍ତୁତ କରି ଆମେ ତୁମକୁ ଦେବୁ। ତେବେ ଘନ ଘନ ଆଟାକ୍ ସହ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ମିଶନ 120 ପ୍ଲସ୍ର ମନ୍ତ୍ର ଫୁଙ୍କିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବୁଥ ସ୍ତରରେ ପଦ୍ମ ପହଞ୍ଚାଇବା ପାଇଁ ସୂତ୍ର ଦେଲେ ଅମିତ ଶାହା। 50 ପରିବାର ପାଖରେ ପହଞ୍ଚିବେ ଜଣେ ଲେଖାଏଁ କର୍ମୀ। ଏବେ ଆଗ୍ରେସିଭ୍ ମୁଡ୍ରେ ରାଜ୍ୟ ବିଜେପି ନେତା ଜୋଶରେ, କର୍ମୀ ବି ଉତ୍ସାହିତ। ସେବେଳେ ବିଜେପିକୁ କାଉଣ୍ଟର ପାଇଁ ବି ତୟାର ବିଜେଡି। ତେବେ ରେସ୍ରେ ପଛରେ ପଡ଼ିଯାଇଛି କଂଗ୍ରେସ। ମହାସମର ପାଇଁ ସମର ସଜ୍ଜା, ଟିମ୍ ବିଜେପି ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କପ୍ତାନ ଅମିତ ଶାହା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଲେ ନବୀନ ସରକାରଙ୍କୁ ସମାଲୋଚନା କଲେ, ତା ସହିତ ସଂଗଠନ ମଜବୁତ ଦେଲେ ଗୁରୁମନ୍ତ୍ର। ଖାସ୍ କରି ବୁଥ ସ୍ତରରେ କିଭଳି ପହଞ୍ଚିବ ପଦ୍ମ, ସେ ନେଇ ରୋଡ୍ ମ୍ୟାପ୍ ବି ପ୍ରସ୍ତୁତ କରିଛନ୍ତି ଅମିତ। 2009 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି 6 ବିଧାନସଭା ଆସନ ଜିତିଥିବା ବେଳେ ଲୋକସଭାରେ ଖାତା ଖୋଲିପାରିନଥିଲା। 2014 ବିଧାନସଭା ଆସନ ସଂଖ୍ୟା 10 ପହଞ୍ଚିଥିବା ବେଳେ କେବଳ ଜୁଏଲ ଓରାମ ଯାଇଥିଲେ ପାର୍ଲାମେଣ୍ଟକୁ। ତେବେ ପଞ୍ଚାୟତ ନିର୍ବାଚନରେ 297 ଜୋନ୍ ଦଖଲ କରିଥିଲା ବିଜେପି। ଏବେ ମିଶନ 120 ମିଶନ 120 ପ୍ଲସ୍ର କାର୍ଯ୍ୟ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଭାରତୀୟ ଜନତା ପାର୍ଟି ସାକାର କରିବ ଏବଂ ନୂଆ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସରକାରରେ ହିଁ ହେବ। ଓଡ଼ିଶାରେ ବିକାଶ ଯଦି ହେବ, ଭାରତୀୟ ଜନତା ପାର୍ଟିର ସରକାରରେ ହିଁ ହେବ। ବିଜେପି ଆଗ୍ରେସିଭ ହେଉଥିବା ବେଳେ ବିଜେଡି ଟେନସନ ବଢୁଥିବା ଚର୍ଚ୍ଚା ହେଉଛି। ତେବେ ଅମିତ ଶାହଙ୍କୁ ବି ଜୋରଦାର କାଉଣ୍ଟର କରିଛି ଦଳ। ଏବେ ବିଜେଡିର ଫୋକସ 147। ସେପଟେ କଂଗ୍ରେସର ମଙ୍ଗୁଆଳ ଖୋଜା ସରିନି, ବିଜେଡି ବିଜେପି ଫାଇଟ୍ରେ ପଛରେ ପଡ଼ିଯାଇଛି କଂଗ୍ରେସ। I doubt very much whether they'll get so many seats in the next election.
and I don't know what he's doubting of my age. I don't see any impact. ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ଉପରେ ଯେଉଁ କୁଠାରଘାତ କରୁଛି ଯେଉଁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଗଢ଼େ ସେଠୁ ସେ ସହାନୁଭୂତି ପାଏ ବୋଲି ଯେଉଁ ଆଶା କରୁଛନ୍ତି ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ଅମିତ ଶାହ ମାନ୍ୟବର ଅମିତ ଶାହଙ୍କୁ ଏତିକି ନିବେଦନ କରିବେ ସେ ରାଜନୀତିକୁ ଷ୍ଟକ୍ ଏକ୍ସଚେଞ୍ଜର ବେପାର ଭଳିଆ ଭାବନ୍ତୁ ନାହିଁ। ଯେଉଁ ଦଳ ଗାନ୍ଧୀ ହତ୍ୟାକାରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ସେ ଦଳ ନେତାଙ୍କ ମୁହଁରୁ ଶାଳୀନତା ବାହାରିବା ଆଶା କରାଯାଏ। 2019 ସାଧାରଣ ନିର୍ବାଚନ ପୂର୍ବରୁ ପୌର ଲଢ଼େଇ, ଫାଇନାଲ ଲଢ଼େଇ ପୂର୍ବରୁ ସେମିଫାଇନାଲ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ତିନି ଦଳ। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ବିକାଶ ମହାନ୍ତି, ଇଟିଭି ନ୍ୟୁଜ।